ଆଜିର୍ ଦୁର୍ଗା ପୂଜା ଝାରବନ୍ଦରେ ବହୁତ ଦେଖିପାରୁଥିବେ ମୋର ବ୍ୟାକ୍ଗ୍ରାଉଣ୍ଡରେ ଚଲୁଛି ଝାରବନ୍ଦ ଦୁର୍ଗା ପୂଜାର ସିନ୍ ସିନିୟରୀ ମାନେ ଯେନ୍ଟାକି ସେନ ଚାଲିଛି ଯେନ୍ ଲାଇଟ୍ ଜଲୁଛି ଯେନ୍ ସେନ ଲୋକଜନ ମାନେ ଗ୍ୟାଦରିଂ ହେଇଛନ୍ ତ ଇ ଜାଗାରେ ଆସିକରି ଏଚ୍ ଇ ରାତିନେ ରୁକୁ ସୁନା ଯିଏକି ସମ୍ବଲପୁରୀ ଜଗତର ସମ୍ବଲପୁରୀ ଗାୟକ ଜଗତର ଜଣେ ଜନାଶୁନା କଳାକାର ସିଏ ଆସିକରି ବି ଇ ମଚାନରେ ଆମେ ସେ ମଚାନକେ ବି ଆପଣମାନଙ୍କେ ଦେଖାବାରକେ ଚେଷ୍ଟା କରମୁ ଯେ ଇହାଦେ ସେ ମଚାନଟା ବନା ହେଉଛି ମଚାନକେ ସାଜସଜ୍ଜା କରାହେଉଛି ଇ ମଚାନେ ଆସିକରି ଗୀତ ଗାଇବି ଆରୁ ଦର୍ଶକମାନଙ୍କର ମନକେ ବେହଲାବି ତ ସେ ଭିଡ଼ିଓ ବି ଇ ଭିଡ଼ିଓର ଲାଷ୍ଟ ଆଡ଼କେ ଆମେ ଯୋଡ଼ି ଦେଇଛୁ ତ ଆପଣମାନେ ମୂଳୁ ଶେଷ ତକ୍ ଦେଖୁନ୍ ଆରୁ ଜାନୁ ଯେ କେନ୍ ପ୍ରକାର ଗୀତ ଗାଇବି କେନ୍ ପ୍ରକାର ଭିଡ଼ ଭଟକା ହେବା ଦୁଇ ନମ୍ବର ଦୁର୍ଗା ପୂଜା ଝାରବନ୍ଦ ଦୁର୍ଗା ପୂଜା ଦୁଇ ନମ୍ବର ଦିନ କେନ୍ ପ୍ରକାର ଭିଡ଼ ଭଟକା ଇହାଦେ ତ ଆମେ ଯେନ୍ ଭିଡ଼ିଓଟା ବ୍ୟାକ୍ଗ୍ରାଉଣ୍ଡରେ ଚଲଉଛୁ ସେ ଭିଡ଼ିଓଟା ହେଉଛି ଖାଲି ଥିଲା ବେଲର କମ୍ ଜଷ୍ଟ ବେଲ୍ ବୁଡ଼ିଛେ ଇହାଦେ କିନ୍ତୁ ବେଲ୍ ବୁଡ଼ି ସାରିଲା କିଛି ସମୟ ଗଲା ପରେ ଆସିକରି ପହଞ୍ଚିବେ ରୁକୁ ସୁନା ରକ୍ ଷ୍ଟାର ତ ସେ ରକ୍ ଷ୍ଟାର କେନ୍ ବତରେ କଳାକାର ଆଣିଛନ୍ ତାଙ୍କର ସାଙ୍ଗେ ଏକଲାଠି ତ କେନ୍ସି ଗୋଟେ ଟିମ୍ ନେଇ ଚଲେ କି ପ୍ରୋଗ୍ରାମ ନେଇ ହୁଏ ତ କେନ୍ ବତରେ ପ୍ରୋଗ୍ରାମ ହେବା ସେ ପ୍ରୋଗ୍ରାମ ବି ଇଚ୍ ଭିଡ଼ିଓରେ ଆରୁ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ଦେଖବାରକେ ନେଇ ପଡ଼େ ଇଚ୍ ଭିଡ଼ିଓରେ ଆପଣମାନେ ସେ ଜିନିଷ ବି ଦେଖିପାରିବେ ଲାଷ୍ଟ ଆଡ଼କେ ଆମେ ଯୋଡ଼ି ଦେଇଛୁ ସେ ଜିନିଷକେ ତ ଆମେ ଆପଣମାନଙ୍କୁ ବାରମ୍ବାର ଦେଖାବାରକେ ଚାହୁଁଥିସୁଁ ନୂଆ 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 ପ୍ରୋଗ୍ରାମ ସବୁ ତ ଆପଣମାନେ ଯଦି ଇହାଦେ ତ ଇ ଚ୍ୟାନେଲକେ ସବସ୍କ୍ରାଇବ୍ ନେଇ କରବାର ବଏଲେ ଟପ କରି ସବସ୍କ୍ରାଇବ୍ କରିପକନ୍ ଆରୁ ବେଲ୍ ଆଇକନ୍କେ ଚିପ୍ବାକେ ନାଇଁ ଭୁଲ୍ବେ କାରଣ ବେଲ୍ ଆଇକନ୍କେ ଯେତେବେଲେ ଆପଣମାନେ ଚିପୁଛନ୍ ତ ଆମେ ଯେବେ ବି ଅପଲୋଡ଼ କରମୁ ନୂଆ ନୂଆ ଭିଡ଼ିଓ ମାନେ ତ ଆପଣମାନଙ୍କର ନିକେ ଟପ କରି ପହଞ୍ଚିଯିବା ତାର ନୋଟିଫିକେସନ୍ କାଣା ବହିନି ନୋଟିଫିକେସନ୍ ତ ଆପଣମାନେ ପହଲା କରି ଇ ଚ୍ୟାନେଲର ଭିଡ଼ିଓ ଦେଖିପାରିବେ ସେଥିଲାଗି ଆପଣମାନଙ୍କୁ ମୁଁ କହି ରଖୁଛେ ଯେ ସବସ୍କ୍ରାଇବ୍ ଜରୁର କରୁନ୍ ସବସ୍କ୍ରାଇବ୍ ସବସ୍କ୍ରାଇବ୍ ତ ଦର୍ଶକ ବନ୍ଧୁ ଚାଲୁନ୍ ଦେଖମା କେନ୍ ପ୍ରକାର ରୁକୁ ସୁନା ଗାଉଛନ୍ ବଜଉଛନ୍ ଆଉ ତାଙ୍କର ଟିମ୍ ଯେ ସେଥିରେ ଲେଡ଼ିସ୍ ଆଣିଛନ୍ ସେ ସୁନ୍ଦରୀ ସୁନ୍ଦରୀ ଟୁକେଲ ମାନେ ନାଚବାର ଲାଗି ଗାଇବାର ଲାଗି ତ ସେମାନେ କେନ୍ତା ନାଚିବେ ଗାଇବେ ରୁକୁ ସୁନା ସାଙ୍ଗେ ସେଇ ଜିନିଷ ଦେଖମା ଯିବା ତ ଡେରି ନେଇ କରୁ ଚାଲୁନ୍ ଯିବା ସେ ଜାଗାକେ ତତାପନା ହେଇକି ତ ଚାଲୁ ଯିବା
छोटे बोल देना ना माकोड धरी छु जे छोटे बोल नी खेला दे छोटे बोल दे नहीं नहीं यार।